ଇଞ୍ଜିନିୟର ଅଜିତ କୁମାର ସମ୍ମାନିତ, ଅଧୀକ୍ଷଣ ଯନ୍ତ୍ରୀ ତଥା RWB ଡିଭିଜନ କଳାହାଣ୍ଡିର ଇଞ୍ଜିନିୟର ଅଜିତ କୁମାର ଗୋଲାମୁଣ୍ଡା ଜଗନ୍ନାଥ ମନ୍ଦିର କମିଟି ଦ୍ୱାରା ସମ୍ମାନିତ ହୋଇଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆଗାଢ଼ ବିଶ୍ୱାସ ଓ ଉତ୍ତମ ସେବା ପାଇଁ ତାଙ୍କୁ ଜଗନ୍ନାଥ ମନ୍ଦିର କମିଟି ତରଫରୁ ଆଜି ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଏହି ସମ୍ମାନିତ କାର୍ଯ୍ୟକ୍ରମରେ କମିଟିର ବିରଞ୍ଚି ନାରାୟଣ ପଣ୍ଡା ଏବଂ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ନାୟକ ଉପସ୍ଥିତ ଥାଇ ସମ୍ମାନିତ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ।